ତ hello guys, back to my new video। ତ ବହୁତ ଦିନ ଗ୍ୟାପ୍ ପରେ ଫାଇନାଲି ଆଜି ମୁଁ ଗୋଟେ ଭିଡ଼ିଓ ଆଣିଲି, ଯେଉଁଟାକି ଗୋଟେ ହରର ଷ୍ଟୋରି ଭିଡ଼ିଓ। ତ ଯଦି ଏଇ ଷ୍ଟୋରିଟା ତୁମମାନଙ୍କୁ ଭଲ ଲାଗିବ, ତ like, share, subscribe and comment କରିବ। ଆଉ ଏଇ ଷ୍ଟୋରିଟା ମୁଁ ନିଜେ ବନେଇଛି, ତ ସେଥିପାଇଁ ଟିକେ କନଫ୍ୟୁଜ୍ ଅଛି ତୁମମାନଙ୍କୁ କେମିତି ଲାଗିବ କ'ଣ। ତ ପ୍ଲିଜ୍ କମେଣ୍ଟରେ ଜଣେଇବ କେଉଁଠି କ'ଣ ଭୁଲ ହେଉଛି। ଓକେ, ତ ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଗୋଟେ ଗାଁ ଥିଲା। ସେଇ ଗାଁରେ ପାଖାପାଖି 20ରୁ 25ଟା ଘର ଥିଲା, ବେଶୀ ନାହିଁ, 20-25ଟା ଘର ଥିଲା। ଆଉ ଗାଁର ଷ୍ଟାର୍ଟିଂ ପଏଣ୍ଟରେ ଗୋଟେ ବରଗଛ ଥିଲା ଆଉ ଏଣ୍ଡିଂ ପଏଣ୍ଟରେ ଗୋଟେ ମଶାଣି ଥିଲା। ଓକେ, ତ ସେଇ ଗାଁରେ ବହୁତ ଲୋକ ରୁହନ୍ତି ଆଉ ମାନେ ବସ୍ତି ଟାଇପ୍ର ଗାଁ। ଯିଏ ଯାହା କର୍ମ କରିକି ଆସିକି ସେ ଯେମିତି ଗାଁରେ ଚାଲିବା କଥା, ସେମିତି ଗାଁ ଚାଲେ। ତ ସବୁଦିନ ଯେମିତି ଗାଁ ଚାଲୁଥିଲା, ସେମିତି ଚାଲୁଥିଲା। ତ ଅଚାନକ ଗୋଟେ ଦିନ ଗୋଟେ ଲୋକ ଡେଥ୍ କରିଗଲା। ତ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କାରଣ ସେଇ ବରଗଛ ମୂଳେ ସେ ଲୋକ ଡେଥ୍ କରିକି ପଡ଼ିଛି। ତ ଲୋକ ସବୁ ଆଶ୍ଚର୍ଯ୍ୟ ହେଲେ କି କେମିତି ମଲା? ୟାର ତ କିଛି ବି ରୋଗ ନଥିଲା। ଆକୁ ତ କେହି ମାନେ ଯଦି ମରଡ଼ ହେଇଥାନ୍ତା, ତ କିଛି ନା କିଛି ତ ଦାଗ ଫାଗ ଦେହରେ ଥାନ୍ତା ନା, ସେଗୁଡ଼ାକ ବି ନାହିଁ। ତ ଲୋକମାନେ ସକ୍ ହେଇଗଲେ। ତ ସେଇ ଭିତରେ ତିନି ଜଣ ସାଙ୍ଗ ଥିଲେ ଗାଁରେ, ବିରାଟ, ରାହୁଲ, କାର୍ତ୍ତିକ। ଏ ତିନି ଜଣ ଯାକ ସାଙ୍ଗ 10th କ୍ଲାସ୍ରେ ପଢ଼ୁଥିଲେ। ଆଉ ଏମାନେ ଟିକେ ଡାଉଟ୍ରେ ରହିଲେ କି ଗୋଟେ ଲୋକ କେମିତି ମରିଯିବ ଅଟୋମେଟିକ୍, ମାନେ କିଛି ନ ହେଇକି କେମିତି ମରିବ? ତ ୟାଙ୍କ ମନରେ ଗୋଟେ ଡାଉଟ୍ ରହିଲା। ତ ଏଇ ତିନି ଜଣ ଏମିତି ତାଙ୍କ ଶବ ଯେତେବେଳେ ସଂସ୍କାର ହେଇଗଲା, ସବୁ କାମ ସଇଲା, ଇଏ ତିନି ଜଣ ଏମିତି ଗୋଟେ 2 ଦିନ ପରେ ବସିଥିଲେ ଗୋଟେ ଖଟିରେ ତାଙ୍କର। ତ ରାହୁଲ ଏମିତି ଫଟୋ ଦେଖୁଥିଲା। ତ ସେ ଯେଉଁ ଡେଡ୍ ବଡ଼ିର ରାହୁଲ ଫଟୋଟାକୁ ଜୁମ୍ କରିକି ଦେଖିଲା। ଜୁମ୍ କରିକି ଦେଖିଲା ପରେ ସେ ଦେଖିଲା, ଯେଉଁ ଲୋକ ଡେଥ୍ କରିଛି, ସେ ଲୋକର ଏଇଠି ହାତ, ମାନେ ଯେଉଁ ପାଞ୍ଚଟା ଆଙ୍ଗୁଳିର ଦାଗ ଅଛି ଏଇ ଜାଗାରେ। ତ ସିଏ ତା ସାଙ୍ଗ ଦୁଇ ଜଣଙ୍କୁ ଦେଖେଇଲା, ବିରାଟ ଆଉ କାର୍ତ୍ତିକ। ତ ସେମାନେ କହିଲେ, "ଆରେ ହଁ ତ, ଆକୁ ତ ଜଣେ କିଏ ଗଳା ଚିପିକି ମାରିଛି।" ତ ଏମାନେ ଏ କଥାଟାକୁ ଯାଇକି ଗାଁରେ ଜଣେଇଲେ। ଗାଁରେ ଜଣେଇଲା ପରେ ତାଙ୍କ ଗାଁର ଯିଏ ମୁଖିଆ, ସିଏ ଟିକେ ବୟସ୍କ ଲୋକ ଥିଲେ। ଆଉ ସିଏ କହିଲେ କି ତମେ ଏଥିରେ ସବୁ ମୁଣ୍ଡ ପୁରାଅନି। ସିଏ କେମିତି ମରିଛି, କ'ଣ ହେଇଛି, ଯିଏ ମରିଯାଇଛି ମରିଯାଇଛି, ସେଥିରେ ଆଉ ତମେ ମୁଣ୍ଡ ପୁରାଅନି। ତ ବିରାଟ କହିଲା, "ଦେଖ, କେମିତି ମୁଣ୍ଡ ପୁରାଇବୁନି? ଗୋଟେ ଲୋକର ମରଡ଼ ହେଇଛି, ଆମେ ଦେଖୁଛୁ, ତାର ଏଠି ଦାଗ ଅଛି, ପୁରା ମାନେ ପ୍ରୁଫ୍ ଅଛି। ତମେ କହୁଛ ନାଇଁ କି ଯାହା ହେଇଗଲା ହେଇଗଲା, ଭୁଲିଯାଅ।" ତ ଏମାନେ ଜିଦି ଧରିବା ପରେ ସେ ମଉସା ଜଣକ କହିଲେ, "ଦେଖ, ଏଇଟା କେଉଁ ମଣିଷର କାମ ନୁହଁ।" ତ ଏମାନେ କହିଲେ, "ମଣିଷର କାମ ନୁହଁ ଆଉ କାହାର କାମ? ପଶୁର କାମ? ପଶୁର କେମିତି ଆମ ଭଳି ହାତ?" ସେ କହିଲେ, "ଏଇଟା ହେଉଛି ଗୋଟେ ଆତ୍ମାର କାମ।" ତ ଏମାନେ କହିଲେ, "ଆତ୍ମା? କଳି ଯୁଗରେ ଆତ୍ମା?" ଏମାନେ ବିଶ୍ୱାସ କଲେନି, ହସିଲେ ତାଙ୍କ କଥାକୁ। ତ ସିଏ କହିଲେ, "ତମେ ବିଶ୍ୱାସ କର କି ନ କର, ଏଇଟା ହେଉଛି ଗୋଟେ ଆତ୍ମାର କାମ।" ଇଏ ତାପରେ ତିନି ଜଣ ଯାକ ସାଙ୍ଗ କଥା ହେଲେ କି ଆମେ ଯିବା ସେ ବରଗଛ ମୂଳକୁ ରାତିକି, ଦେଖିବା କେଉଁ ଆତ୍ମା ତାକୁ ମାରିଛି। ତ ଏମାନେ ଏମିତି କଥା ହେଲେ, ପ୍ଲାନିଂ କଲେ। ଗୋଟେ ରାତିରେ ସମସ୍ତେ ତାଙ୍କ ଘରୁ ଲୁଚିକି ବାହାରିକି ଗଲେ। ଯାଇକି ସେମାନେ ଯେତେବେଳେ ବରଗଛ ମୂଳରେ ପହଞ୍ଚିଲେ, ସେ ସେଠି କିଛି ସମୟ ମାନେ ବସିଲେ। 12ଟା 1ଟାରେ ଗଲେ, 2ଟା 3ଟା ରାତି ଯାଏଁ ସେଠି ବସିଲେ। କିନ୍ତୁ ସେଠି କିଛି ବି ମାନେ ହଲ୍ ନାହିଁ, ଚଲ୍ ନାହିଁ, କେଉଁ ଆତ୍ମା ନାହିଁ, ଫାତ୍ମା ନାହିଁ, କିଛି ବି ନାହିଁ। ତା ପରଦିନ ଇଏ ଘରକୁ ଆସିଲେ ଆଉ ସେ ମୁଖିଆକୁ ଯାଇକି କହିଲେ, ମଉସାଙ୍କୁ, କି ସେ ଆମେ ତ ଯାଇଥିଲୁ ସେଠିକି ରାତି 1ଟାରେ, ସେଠି 3ଟା ଯାଏଁ ରହିଲୁ, ସେଠି କିଛି ବି ଆକ୍ଟିଭିଟି ନାହିଁ କି କିଛି ଆତ୍ମା ବି ନାହିଁ। ତ ସେ ମଉସା ଜଣକ କହିଲେ, ସବୁ ଜିନିଷର ଗୋଟେ ଟାଇମ୍ ଟେବୁଲ୍ ଥାଏ, ତ ସେମାନେ ବି ବାହାରିବାର ଗୋଟେ ଟାଇମ୍ ଟେବୁଲ୍ ଥାଏ। ତ ବିରାଟ ଆଉ କାର୍ତ୍ତିକ, ରାହୁଲ, ଏ ତିନି ଜଣ ତାକୁ ପଚାରିଲେ କି କେଉଁ ଟାଇମ୍ କହୁନ, ଆମେ ସେଇ ଟାଇମ୍ରେ ଯିବୁ। ତ ସିଏ କହିଲେ, ନାଇଁ କି ତମେ ଯେଉଁ କାମ ଆର କରୁଛ, ଏରା ଭଲ କାମ ନୁହଁ। ତଥାପି ମୁଁ ତୁମକୁ କହି ରଖୁଛି, ଅମାବାସ୍ୟା, ସଂକ୍ରାନ୍ତି, ଏଇ ଟାଇମ୍ ମାନଙ୍କରେ ସେମାନେ ବହୁତ ଆକ୍ଟିଭ ରୁହନ୍ତି। ତ 2 ଦିନ ପରେ ସଂକ୍ରାନ୍ତି ଥିଲା ଆଉ ଏ 2 ଦିନ ପରେ ଯିବା ପାଇଁ ପ୍ଲାନିଂ ବନେଇଦେଲେ। ତ ପ୍ଲାନିଂ ବନେଇଲା ପରେ ଏମାନେ ସେଇ 2 ଦିନ ପରେ ସେମ୍ ସେମ୍ ଟାଇମ୍ ଇଏ ଗଲେ। ଗଲା ପରେ ୟାଙ୍କ ଭିତରୁ କାର୍ତ୍ତିକ ଯେଉଁ ପିଲାଟା, ସିଏ ପକେଟରେ ଦୁଇ ତିନିଟା ଅଣ୍ଡା ନେଇକି ଯାଇଛି। ତ ୟାଙ୍କର ଏଇଟା ପ୍ଲାନିଂ ନଥିଲା କି ଅଣ୍ଡା ନେବାର, କିନ୍ତୁ ଇଏ ନେଇକି ଯାଇଛି। ତ ଜାଗା ଉପରେ ସବୁ ପହଞ୍ଚିଲେ ବରଗଛ ମୂଳରେ। କହିଲେ, କାର୍ତ୍ତିକ କହିଲା, "ମୁଁ ଦେଖ ଅଣ୍ଡା ଆଣିଛି, ଅଣ୍ଡାକୁ ବାଡ଼େଇକି ପକେଇଲେ ସ୍ପିରିଟ୍ ଆଟ୍ରାକ୍ଟ ହୁଏ।" ତ ଏ ଭିତରେ ବିରାଟ ଯିଏ, ସିଏ ଡରିକି କହିଲା, "ନା, ଏ ଜିନିଷ ଭୁଲ, ଏ ଜିନିଷ ଆମେ କରିବାନି, ଏହାର ଭୁଲ।" ତ ଏତିକି କହିବା ଭିତରେ ରାହୁଲ ତାଠୁ ଅଣ୍ଡା ନେଇକି ବାଡ଼େଇ ଫଟେଇ ଦେଲା। ଯେମିତି ରାହୁଲ ଅଣ୍ଡାଟାକୁ ଫଟେଇଛି, ସେମିତି ଝୁମ୍ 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 ସାଇଡ୍ ହେଲା ବରଗଛ ପଛପଟେ। ତ ଇଏ ଭୟରେ ସବୁ ଟର୍ଚ୍ଚ ମାଇଲେ। ଟର୍ଚ୍ଚ ମାଇଲା ପରେ କିଛି ବି ନାହିଁ। ତ ଟିକେ ସମୟ ପରେ ପୁଣି କାନ୍ଦିବା ସାଉଣ୍ଡ ହେଲା। ତ ଏସବୁ ଭୟରେ ଦୌଡ଼ିକି ଯିଏ ଯାହା ଘରକୁ ପଳେଇଲେ। ତ ତା ପରଦିନ ଇଏ କାହାକୁ ବି କିଛି କହିଲେନି, ଘରେ ବି କିଛି କହିଲେନି, ସେ ମଉସାଙ୍କୁ ବି କିଛି ବି କହିଲେନି। ତ ସେ ଦିନ ଯାହା ଯେମିତି କରିକି ଇଏ କାଟିଲେ। ତ ଯେତେବେଳେ ସେ ରାତିରେ ଶୋଇଲେ, ସେ ତିନି ଜଣ, ବିରାଟ, ରାହୁଲ, କାର୍ତ୍ତିକ, ମାନେ ଦିନ ସଇଲା, ଯେମିତି ସେ ରାତିରେ ଶୋଇଲେ, ସେମିତି ଗୋଟେ ରାତିରେ ଇଏ କାନ୍ଦିବା ସାଉଣ୍ଡ ହେଲା ବରଗଛଠୁ। ଇଏ ଶୁଣିଲେ କି ବରଗଛଠୁ କିଏ ଗୋଟେ ଲେଡ଼ିଜ୍ କାନ୍ଦି କାନ୍ଦି ମଶାଣି ଯାଏଁ ଗଲା, ମଶାଣିରୁ ପୁଣି କାନ୍ଦି କାନ୍ଦି ବରଗଛ ଯାଏଁ ଗଲା। ତ ଏମାନେ ପୁରା ଭୟ କରିଗଲେ। ଭୟ କଲା ପରେ ଏ ଭିତରୁ କାର୍ତ୍ତିକ ଯିଏ, ତା ପରଦିନ ସକାଳେ ଏ ତିନି ଜଣ ମାନେ ଏକାଠି ହେଲେ, ବସିଲେ ଗୋଟେଠି। ଆଉ କାର୍ତ୍ତିକ ଯିଏ, ସିଏ କହିଲା କି ଦେଖ, ଏଇଟା ଆମକୁ କିଏ ଜାଣି ଶୁଣିକି ଡରାଇବା ପାଇଁ ଟ୍ରାଏ କରୁଛି। ଆମେ ବରଗଛ ଟିକେ ଯାଉଛେ ବୋଲି ସମସ୍ତେ ମାନେ ଦେଖିଦେଇଛି ବୋଧେ କିଏ, ଆମକୁ ଜାଣି ଶୁଣିକି ଡରାଇବା ପାଇଁ ଟ୍ରାଏ କରୁଛି। ଓକେ, ତ ଏମାନଙ୍କର ପ୍ଲାନିଂ ହେଲା କି ପୁଣି ଥରେ ଏମାନେ ଯିବେ, ଦେଖିବେ ଏସବୁ କରୁଛି କି। ଓକେ, ତ ଠିକ୍ ସେମିତି ରାତିରେ ଏମାନେ ବାହାରିଲେ ଗୋଟେ ରାତିରେ। ଗୋଟେ ରାତିରେ ବାହାରିକି ଗଲା ପରେ ମାନେ ଦେଖିଲେ କି ଗୋଟେ ଲେଡ଼ିଜ୍ ବରଗଛ ମୂଳେ ବସିକି କାନ୍ଦୁଛି। ଆଉ ତା ମୁଣ୍ଡ, ମାନେ ଯେଉଁ ଲେଡ଼ିଜ୍ଟା କାନ୍ଦୁଛି ବରଗଛ ମୂଳେ ବସିକି, ତା ମୁଣ୍ଡଟା ମାନେ କ'ଣ ଜାଣିଛ ନା, ଆମର କ'ଣ ବେକରେ ରହୁଛି, ତା ମୁଣ୍ଡ ବେକରେ ନାହିଁ। ତା ମୁଣ୍ଡକୁ ସେ ନିଜ ହାତରେ ଧରିଛି ଆଉ କାନ୍ଦୁଛି। ମାନେ ସେ ମୁଣ୍ଡ କାନ୍ଦୁଛି, କିନ୍ତୁ ଭୂତ ଯିଏ ତା ନିଜ ମୁଣ୍ଡକୁ ତା ହାତରେ ଧରିଛି। ତ ଏଇଟା ମାନେ କେମିତିଆ ସିନ୍ ସେମାନେ ଦେଖିକି ତମେ ମାନେ ଭାବି ପାରିବନି। ମାନେ ଭୟ କରିଗଲେ ପୁରା ତିନି ଜଣ ଯାକ। ଭୟ କଲା ପରେ ତାପରେ ଇଏ କ'ଣ କଲେ ନା, ଇଏ କହିଲେ, ବିରାଟ ଯିଏ ସିଏ କହିଲା, ମୁଁ ପଳେଇବି ଘରକୁ। ତ ରାହୁଲ ଆଉ କାର୍ତ୍ତିକ କହିଲେ, ନାଇଁ ରହ, କିଏ ଇଏ, ଆମେ ଭଲରେ ଦେଖିବା, ଆଉ ଇଏ ଆଉ କ'ଣ କରୁଛି ଆଉ ଦେଖିବା ଭଲରେ। ତ ବିରାଟ ଯିଏ, ସେ ଦୌଡ଼ିକି ପଳେଇଲା ଘରକୁ। ଆଉ ଠିକ୍ ସେଇ ସମୟ ଭିତରେ ତାକୁ ଦେଖିଦେଲା କିଏ? ସେ ସ୍ପିରିଟ୍ ରାହୁଲ ଆଉ କାର୍ତ୍ତିକକୁ ଦେଖିଦେଲା। ଆଉ ତା ପରଦିନ ସେଇ ଦୁଇ ଜଣଙ୍କର ବଡି ମିଳିଲା ସେଇ ବରଗଛ ମୂଳେ, କାର୍ତ୍ତିକ ଆଉ ରାହୁଲର। ଆଉ ବିରାଟ ତାପରେ ସବୁ ଷ୍ଟୋରି କହିଲା ତାଙ୍କ ଗାଁ ଲୋକଙ୍କୁ। ଷ୍ଟୋରି କହିଲା ପରେ ଗୋଟେ ତାନ୍ତ୍ରିକକୁ ଡକାଗଲା, ଗୁଣିଆକୁ। ଆଉ ସେ ଗୁଣିଆ ଆସିକି ସେ ଗଛକୁ କିଡ଼େଇଲା। ତ କେମିତି ଲାଗିଲା ଷ୍ଟୋରିଟା କମେଣ୍ଟରେ ନିହାତି ଜଣେଇବ। ଯଦି ଭଲ ଲାଗିଲା ତ ସବସ୍କ୍ରାଇବ୍ କରି କମେଣ୍ଟ କର, ଯଦି ଖରାପ ଲାଗିଲା ତେବେ ବି କମେଣ୍ଟ କର।